ନିଶ୍ଚିତ ଭଲ ଲାଗୁଛି। କଟକ କଟକିଆ ମାନେ ସବୁବେଳେ ଯାନି ଯାତ୍ରା ଏବଂ ଏଇ ଯୋଉ ଉତ୍ସବ ଗୁଡ଼ିକୁ ବହୁତ ଏନ୍ଜୟ କରନ୍ତି। ଆଜି ନିଶ୍ଚିତ ଭାବରେ ଯେପରି ଭାବରେ ପଥ ଉତ୍ସବ ହଉଛି, ଆଜି ମଧ୍ୟ ଭଗବାନ ସାହା ହେଇଛନ୍ତି, ପାଗ ମଧ୍ୟ ଭଲ ଅଛି, ସେଥିପାଇଁ ପଥ ଉତ୍ସବ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ସବୁଠୁ ବଡ଼ କଥା ହେଲା ଆଜି ହଉଛି ଓଡ଼ିଆ ଚଳଚ୍ଚିତ୍ର ଦିବସ। ଆଜି ଦିନରେ 1936 ମସିହା ଆମର ଏପ୍ରିଲ 28 ତାରିଖ ଦିନ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ସେ ପୁରୀର ଲକ୍ଷ୍ମୀ ଟକିଜରେ ରିଲିଜ ହେଇଥିଲା। ସେଇଥିପାଇଁ ଆଜି ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଦିବସ। ତେଣୁ ଆଜି ଦିନରେ ଆପଣଙ୍କ ମାଧ୍ୟମରେ ସବୁ ଦର୍ଶକ ମାନଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମଧୁବାବୁଙ୍କ ଜୟନ୍ତୀ ହିସାବରେ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଆମେ ଚାଲନ୍ତୁ ସମସ୍ତେ ମିଶିବା, କଟକକୁ ସମୃଦ୍ଧ କରିବା, ଓଡ଼ିଶାକୁ ସମୃଦ୍ଧ କରିବା। ଯୁବ ସମାଜ ନିହାତି ଭାବରେ ଠିକ ରାସ୍ତାରେ, ପଥ ଉତ୍ସବ ମାନେ ଠିକ ପଥରେ ଯୋଉମାନେ ଯାଉଛନ୍ତି ସେମାନେ ସେଇ ବାଟ ଦେଇ ଆଗକୁ ଯିବା ଦରକାର। ତେଣୁ ପଥ ଉତ୍ସବରେ ଆମେ ବିଭିନ୍ନ କଳା ସଂସ୍କୃତି ପରମ୍ପରାକୁ ଆମେ ଦେଖେଇଥାଉ। ତେଣୁ ନିଶ୍ଚିତ ଭାବରେ ଏଥିରୁ ନୂଆ ପିଢ଼ି ବହୁତ କଥା ଶିଖିବେ ଏବଂ ଆଗକୁ ଜୀବନରେ କାମରେ ଲଗେଇବେ। ମୁଁ ହଉଛି ଅୟସ୍କାନ୍ତ ମହାନ୍ତି ଆଉ ଦତ୍ତ ଟେକ୍ନୋଲୋଜିର ଫାଉଣ୍ଡର ଆଉ ମ୍ୟାନେଜିଂ ଡାଇରେକ୍ଟର। ବହୁତ ଖୁସି କଥା ଆମ ସମସ୍ତଙ୍କ ପାଇଁ, ଯେହେତୁ କଟକରୁ ମୋର ଜନ୍ମ ଆଉ କଟକ ସହିତ ଗୋଟେ ଅଲଗା ପ୍ରକାର ମୋର ସମ୍ପର୍କ ଅଛି, ଗୋଟେ ଇମୋସନାଲ କନେକ୍ଟ ଅଛି। ଏଠି ଆମେ ଟାଇ ତରଫରୁ ଗୋଟେ ଷ୍ଟଲ ଲଗେଇଛୁ। ଏଠି ଆମ ଟାଇର ମୁଖ୍ୟ କାମ ହେଲା ଏଣ୍ଟରପ୍ରେନ୍ୟରସିପ୍ ଡେଭଲପମେଣ୍ଟ କରିବା। ସୋ ଏଠି ଆମେ ବିଭିନ୍ନ ଯୁବବର୍ଗ ଲୋକମାନଙ୍କୁ ବିଛୁଛୁ, ଯେଉଁମାନେ ଏଣ୍ଟରପ୍ରେନ୍ୟର ମାନେ ଚାହୁଁଛନ୍ତି ହେବା ପାଇଁ କି ଅଛନ୍ତି। ଏଠି ଉତ୍ସାହ ଦେଖିକି ମତେ ବହୁତ ଖୁସି ଲାଗୁଛି। ଏଠି ଆମର ଅଲରେଡି ଅନ୍ୟମାନେ ବି ଆସିଛନ୍ତି, ଆମ ଟାଇର ମେମ୍ବର ମାନେ ଆସିଛନ୍ତି, ମାନସ ବେହେରା ହେଲା, ଆମ ବିଭୁ ହେଲା, ଏମାନେ ଆସିଛନ୍ତି। ବିଭିନ୍ନ ଲୋକଙ୍କ ସହିତ ସେମାନେ କଥାବାର୍ତ୍ତା ହଉଛନ୍ତି, କେମିତି କଟକ ଭୁବନେଶ୍ୱରରେ ମିଶିକି ଏଣ୍ଟରପ୍ରେନ୍ୟରସିପ୍ ଡେଭଲପମେଣ୍ଟ ହବ ତା ବିଷୟରେ ବିଭିନ୍ନ ଆଲୋଚନା ଚାଲିଛି। ମୁଁ କହୁଛି ଏଇଭଳିଆ ଉତ୍ସାହ ଜାରି ରହିଲେ ଆମ ରାଜ୍ୟ କି ଆମ ଓଡ଼ିଆ ଜାତିର ଗୋଟେ ନୂଆ ଦିଗ, ନୂଆ ଆଶାକୁ ନେଇକି ଆଗକୁ ବଢିବ, ବିକଶିତ ଓଡ଼ିଶା ପାଇଁ ଆଗକୁ ବଢିବ।